नमस्कार न्यूज रूम लाइव को स्वागत करीमा आसूँ पार्वण ऋतु और पार्वण ऋतु समय सरकार कोविड गाइडलाइन रही जहाँ को नहीं बीजेपी पक्ष कटक नगर बीजेपी पक्ष एक सांबादिकम्मन करसन सीधा चल जा सांबादिकम्मन मैंने भाई सरकार परिवर्तन करेंगे किंतु जेहेतु गणेश पूजा आरंभ होमर माँ को मूर्ति कार्यक्रम आरंभ होेणु आम दावी कर तुरंत गणेश पूजा पूर्व आपको निष्पत्ति कर ये सुना पेपर पर ही रख चाचा लाइव जो हाँ हेलो हेलो हाँ भाई अरे हाँ अच्छी तो पार्वण ऋतु आसुची तेणु पार्वण ऋतु आसवा आगु सरकार पक्षर कोविड गाइडलाइन को जारी करा एवं ये कोविड गाइडलाइन भितर जहाँ नियम रही कि मूर्तिर उच्चता 4 फुट रु अधिक होबना एवं तीन पार्श्व जो मंडप रही तीन पार्श्व बंद केवल 7-8 जी रही कर्मकर्ता छाड़दे मंडप्रे कहीं उपस्थित रे अर्थात बिना श्रद्धा चलित बर्ष मत गत वर्ष पूरी पूजा हे कि मूर्तिर उच्चता 4 फुट रु अधिक होबना कि वर्तमान प्रथम रू तो पूजा कमिटर सदस्य मैंने विरोध कर कि कोरोना सहित 4 फुट उच्च जो मूर्तिर उच्चता कराई तार संपर्क कौन तेणु ये निष्पत्ति को परिवर्तन करने अपील करते जहाँ को नहीं आज कटक नगर बीजेपी पक्षर एक सांबादिकम्मन तेरे ये कौन बीजेपी पक्ष आलोचना पर रही हम प्रतिनिधि इम्रान खान रही इम्रान पार्वण ऋतु आसुची जोठी राज्य उत्सव मुखर हवा कथा किंतु सेठी कोरोना पई सरकार गाइडलाइन जारी कर 4 फुट उच्चर मूर्ति होगा सहित श्रद्धा आगमन को बंद कराई केवल कर्मकर्ता छाड़दे संख्या मध्य सीमित रखाई कि 7-8 जन उपस्थित रहेंगे मंडप्रे तेणु आज जो कटक नगर बीजेपी पक्षर आपको जो विरोध कर जो 4 फुट उच्चर मूर्ति रही विरोध कर सांबादिकम्मन कराई कौन कह जो 13 तारीख से जो बंद डाकरा देखते ये बंद डाकरा पचर उद्देश्य कौन देखो नीलमा आसंता 13 तारीख दिन कटक नगर बीजेपी पक्षर कटक बंद डाकरा दी जाती जो पूजा पार्वण ऋतु जो सरकार कटकना लगे 4 फुट तौक जो उच्चता विशिष्ट मूर्ति और पर्दा भितर जो पूजा पर्वाणी जो रीतिनीति करने सरकार जो नियम कर विरोध कर कटक नगर बीजेपी और आप जानते हैं किसी दिन पूर्व विभिन्न सामाजिक संगठन राजरास्ता को ओह्लैंस विभिन्न ढंग से प्रतिवाद करते आज जेहतु बीजेपी पक्ष सांबादिकम्मन कराला और आसंता 13 तारीख कटक बंद डाकरा दी जाए सीधा जी आलोचना करवा उपस्थित रही कटक नगर बीजेपी सभापति ललाटेन्दु बड़ू वरिष्ठ नेता तथा पूर्वतन मंत्री समीर दी आम सीधा सड़क जी प्रथम वरिष्ठ नेता तथा पूर्वतन मंत्री समीर दी आलोचना करवा दादा जो निष्पत्ति बर्तन आपंट आसंता 13 तारीख कटक बंद करेंगे ये जो निष्पत्ति हटात निगला सरकार को जो ये नीति विरोध में कौन रही आप नहीं कटक सहर से नहीं सारा ओडिशार बर्तन कटक कोविड कटक उठी जा कटक राति 10 पर्यंत समस्त दुकान बजार खोला र कटक स्कूल कॉलेज हॉस्पिटल ठू आरंभ करी समस्त अनुष्ठान खोली गला मठ मंदिर गिरजा मंदिर ठाकुर पूजा पाँच ये चांदीन चौक जोटी प्रभु जगन्नाथ को दर्शन करने जाऊँगी किंतु से पड़ी माँ का पूजा होती कभर एक पूजा अर्चना करेणु आमर मुख्यतः दाबी हूँ ये जमीन आम भव्य पूजा आम करूँ माँ को दर्शन करूँ सेपरी पूजा करा जाऊ एवं सामना आम खोला जाऊ समस्ते दर्शन करेंगे भव्य मूर्ति हम एवं कोविड कटक भितर आम बाकी अन्न्य कथ को मानवु जदि शोभा सरकार जो निष्पत्ति ने निष्पत्ति आम कार्यकारी करदी ए कथार सरकार न करे कहना आसीगला गणेश पूजा पाखर आमर माँ का शुभारंभ हम यदि गणेश पूजा पूर्व सरकार जदि ये कथा को निष्पत्ति घोषणा न करती जे खोला हाँ भाव में माँ को दर्शन हम ना खोला सर्वसाधारण दर्शन करेंगे ये कथा जी से न घोषणा करती आम 13 तारीख यहाँ सोमवार दिन कटक बंद रास्ता तो
ଅଛନ୍ତି କଟକ ନଗର ବିଜେପି ସଭାପତି ଦଳଠୁ ବଡ଼ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯେଉଁ ନିଷ୍ପତ୍ତି ନିଆଗଲା ଆସନ୍ତା 13ରେ କଟକ ଆପଣମାନେ ବନ୍ଦ କରିବେ, କିନ୍ତୁ ଯେଉଁ ସରକାର ଯେଉଁ ବିଭିନ୍ନ ପ୍ରକାର କଟକଣା ଲଗାଉଛନ୍ତି ତାକୁ ଏହି କଟକଣା ଯୋଗୁଁ କରୋନା ଅଧିକ ବ୍ୟାପିବ ନା କଟକଣା ହଟେଇ ଦେଲେ କରୋନା କମିବ, ସରକାରଙ୍କ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ତୃତୀୟ ଲହର ଆସିବ, ବହୁତ ଭୟଙ୍କର ପରିସ୍ଥିତି ହେବ, ଏକଥା ହିଁ ରାଜ୍ୟ ସରକାର କହୁଥିଲେ, କିନ୍ତୁ ସେହି ରାଜ୍ୟ ସରକାର ପୁଣି ସବୁ କଟକଣାକୁ ଉଠାଇଲେ, ତୃତୀୟ ଲହର ଆସୁନାହିଁ। କାରଣ ମୋଦିଙ୍କର ଭ୍ୟାକ୍ସିନେସନ୍ ସଫଳ ହୋଇଛି, ଲୋକମାନେ ମୁକ୍ତ ଭାବେ ବୁଲୁଛନ୍ତି। ବର୍ତ୍ତମାନ ଏ ବାତାବରଣ ଭିତରେ କଟକର ସାର୍ବଜନୀନ ଏକମାତ୍ର ଲୋକପ୍ରିୟ ପୂଜା ସାରା ଓଡ଼ିଶା କ'ଣ ସାରା ଲୋକପ୍ରିୟ ପୂଜା ହେଉଛି ଦଶହରା ପୂଜା। ଗତବର୍ଷ କଷ୍ଟମଷ୍ଟେ ଆମେ ସମ୍ଭାଳି ନେଲେ, କିନ୍ତୁ ଏ ବର୍ଷ ଅଯଥାରେ କାହିଁକି ଅପମାନ ଦିଆଯାଉଛି ଠାକୁରଙ୍କୁ ବୋଲି ପ୍ରଶ୍ନ। କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରାକୁ ଅପମାନ, ସିଧାସଳଖ ଅପମାନ, ଇଏ ପରମ୍ପରାକୁ ଅପମାନ, ଧାର୍ମିକ ଭାବନା ଉପରେ କୁଠାରଘାତ, ତେଣୁ ଆକୁ ବରଦାସ୍ତ ଭାରତୀୟ ଜନତା ପାର୍ଟି କଦାପି କରିବ ନାହିଁ। ସେଇଥିପାଇଁ ଓଡ଼ିଶା କଟକ ବନ୍ଦ କରିବେ, କେମିତି କ'ଣ ରହିବ ଯଦି ଆପଣ ପ୍ଲାନିଂ କରିବୁ, ସମସ୍ତ କାର୍ଯ୍ୟକର୍ତ୍ତା ମିଶି ବିଭିନ୍ନ ଜାଗାରେ ପିକେଟିଂ କରି ଜନଜାଗରଣ କରିବୁ, ତାର ଦୁଇ ଦିନ ତିନି ଦିନ ପୂର୍ବରୁ ଲୋକଙ୍କ ପାଖକୁ ଯିବୁ। କାରଣ ଲୋକଙ୍କ ଆଧାରରେ ଆମେ ଭାରତ ଏକ ଓଡ଼ିଶା ବନ୍ଦ କଟକ ବନ୍ଦ କରୁଛୁ, ଲୋକମାନେ କହିବା କାରଣରୁ କରୁଛୁ ଏ କଟକ ବନ୍ଦ। ଲୋକଙ୍କର ଯଦି ଭାବନା ନଥାନ୍ତା ତାହେଲେ ଆମେ କାହିଁକି ଲୋକଙ୍କୁ ନେଇକରି ଆମେ ତେରରେ କଟକ ବନ୍ଦ ଡାକରା, ଆସନ୍ତା 13ରେ କଟକ ସହର ବନ୍ଦ ଡାକରା ଦିଆଯାଇଛି କଟକ ନଗର ବିଜେପି ପକ୍ଷରୁ। ପାର୍ବଣ ଋତୁ ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି ଏବଂ ସେମାନେ ଯାହା କହିଛନ୍ତି ବା ଲଲାଟେଣ୍ଡୁ ବଡ଼ୁଜୀ କହିଛନ୍ତି କଟକ ନଗରର ସଭାପତି ବିଜେପି ସଭାପତି କି ଲୋକଙ୍କର ଦାବି ହେଉଛି, ଏଇଟା ଲୋକଙ୍କ ଦାବିକୁ ନେଇ ଆମେ ହିଁ ଆନ୍ଦୋଳନକୁ ଓହ୍ଲାଇଛୁ। କାରଣ କରୋନା ଗାଇଡ଼ଲାଇନ୍ ସହିତ ଯେଉଁ ମୂର୍ତ୍ତିର ଉଚ୍ଚତା ତାକୁ ବିରୋଧ କରିଛନ୍ତି ସାଧାରଣ ଜନତା, ତା ସହିତ ମଧ୍ୟ ପୂଜା କମିଟି ସଦସ୍ୟମାନେ, ତା ସହିତ ଶ୍ରଦ୍ଧାଳୁଙ୍କୁ ଯେଉଁ ପୂଜା ମଣ୍ଡପ ବନା ତାକୁ ମଧ୍ୟ ବିରୋଧ କରାହେଉଛି। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଇମ୍ରାନ୍ ରହିଛନ୍ତି ଆମ ପ୍ରତିନିଧି। ଇମ୍ରାନ୍, ଲୋକଙ୍କ କଥାରେ ହିଁ ଏଭଳି ବିଜେପି ପଦକ୍ଷେପ ନେଉଛି, କଟକ ନଗର ବିଜେପି ନେଇଛି, ଏକଥା କେବଳ ବିଜେପିର ମତ ନୁହେଁ, ଏକଥା ସାଧାରଣ ଜନତାଙ୍କ ମତ ବୋଲି ମଧ୍ୟ ଯାହା କୁହାଯାଉଛି। ନିହାତି ଭାବରେ ଦେଖନ୍ତୁ ନିର୍ମା, ଯେଉଁ ଆଜି ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି ତାହା କଟକବାସୀଙ୍କର ଜାଣିଥିବା ପରେ, ଯେହେତୁ ଦଶହରା ହେଉଛି ଏକମାତ୍ର ପର୍ବ ଯେଉଁଟାକି କଟକର ସବୁଠୁ ଧୁମଧାମରେ ପାଳନ କରାଯାଏ ଏବଂ ଏଠି ବିଭିନ୍ନ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାରର ମୂର୍ତ୍ତି ମଧ୍ୟ ତିଆରି କରାଯାଇଥିଲେ, ଆପଣ ଜାଣିଥିବେ ଚାନ୍ଦି ମେଳଠାରୁ ଆରମ୍ଭ କରିକି ସୁନା ମେଳ ପର୍ଯ୍ୟନ୍ତ ସବୁ କଟକ ସହରରେ ରହୁଛି ଏବଂ କଟକ ସହରର ଯେଉଁ ଏହାକୁ ଐତିହ୍ୟ ପରମ୍ପରା ରହିଛି ଯେ ଦୁର୍ଗା ପୂଜା ଖାସ କରିକି ଦଶହରା, କିନ୍ତୁ ଯେହେତୁ ଆପଣ ଜାଣିଥିବେ ଗତ ବର୍ଷ ଯେହେତୁ କରୋନା ମହାମାରୀ ସଂଖ୍ୟା ବା ସଂକ୍ରମିତ ସଂଖ୍ୟା ଅଧିକ ବଢ଼ୁଥିଲା, ସେତେବେଳେ କଟକଣା ଲଗାଇଥିଲା, ସମସ୍ତେ ତାକୁ ମଧ୍ୟ ପାଳନ କରୁଥିଲେ, କିନ୍ତୁ ଚତୁର୍ଥର ଆପଣ ଯେହେତୁ ଜାଣିଥିବେ ସଂକ୍ରମଣ ନିହାତି ଭାବରେ କେଉଁଟା କେଉଁଠି କମୁଛି ଏବଂ ଅନ୍ୟପଟେ ଟୀକାକରଣ ମଧ୍ୟ ଯେପରି ଭାବରେ ବର୍ତ୍ତମାନ ହୋଇସାରିଲାଣି, ତ ଏହାରି ଭିତରେ ଯଦିଓ ସରକାର ସବୁ କଟକଣା କୋହଳ କରୁଛନ୍ତି ତାହେଲେ କାହିଁକି ଯେଉଁ ଦଶହରା ଉପରେ ଏତେ କଟକଣା ଲଗାଇଛନ୍ତି, ଖାସ କରି କଟକର ଯେହେତୁ ଏଇଟା ଭାବାବେଗକୁ ଅଧିକ ନିର୍ଭର କରୁଛି ଏବଂ ଯେହେତୁ ଆପଣ ଜାଣିଥିବେ 4 ଫୁଟ ତଳକୁ ଯେଉଁ ମୂର୍ତ୍ତି ଏବଂ ତା ସହିତ ପର୍ଦ୍ଦା ଭିତରେ ପୂଜା କରିବା ରୀତିନୀତି କରିବା, ତା ସହିତ କୌଣସି ସାଧାରଣ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କର ପ୍ରବେଶ ଉପରେ କଟକଣା ଲଗାଇଛନ୍ତି, କେବଳ 4ରୁ 5 ଜଣ ରହିଛନ୍ତି ମନ୍ଦିର ସେବାୟତ ବା ଯେଉଁମାନେ ରହିଛନ୍ତି ସେମାନେ ହିଁ ଭିତରେ ପୂଜା ପର୍ବଣ କରିପାରିବେ ବା ରୀତିନୀତି କରିପାରିବେ ଏବଂ ତା ସହିତ ଯେଉଁ ଡେକୋରେସନ୍ ବା ଯେଉଁ ପୂଜା ପେଣ୍ଡାଲ ହେଉଥିଲା ତାକୁ ଉପରେ ମଧ୍ୟ କଟକଣା ଲଗାଯାଇଛି, ତ ସବୁ କଟକଣା କେଉଁଟା କେଉଁଠି କୋହଳ କରିବା ପାଇଁ ଆଜି ବିଜେପି ପକ୍ଷରୁ ଦାବି କରାଯାଇଛି। ଯଦିଓ ସରକାର ନିଷ୍ପତ୍ତିରୁ ନିଜ ନ ଓହରନ୍ତି ବା କଟକଣା ମୁକ୍ତ ନ କରନ୍ତି ତାହେଲେ 13 ତାରିଖରେ ପୁରାପୁରି ଭାବରେ କଟକ ସହରକୁ ବନ୍ଦ କରାଯିବ ଏବଂ ଏଥିପାଇଁ ବିଜେପି ପକ୍ଷରୁ ମଧ୍ୟ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ଆମେ ପୁଣି ଥରେ ଯିବା ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ସମସ୍ତେ ଅଛନ୍ତି ମଧ୍ୟ ସେଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଆପଣ ଜାଣିଥିବେ ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ଯେଉଁ ବିରୋଧର ସ୍ୱର ମଧ୍ୟ ଉଠୁଥିଲା କଟକ ସହର ଭିତରେ ବିଭିନ୍ନ ପ୍ରକାରର ଖାସ କରି ସାମାଜିକ ସଂଗଠନମାନେ ସେମାନେ ଆସିକି ଧାରଣା ମଧ୍ୟ ଦେଉଥିଲେ, ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଦୁର୍ଗା ପୂଜା ସଠିକ୍ ଭାବରେ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସେମାନେ ସରକାରଙ୍କୁ ମଧ୍ୟ ଦାବି କରୁଛନ୍ତି, ଗୁହାରି କରୁଛନ୍ତି। ଆମ ସହିତ ଆଜି ବିଜେପିର ଅନ୍ୟ ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେପରି ଭାବରେ ବର୍ତ୍ତମାନ ଯେଉଁ କଟକଣା ସରକାର ଲଗାଉଛନ୍ତି, ଏଇ ଯେ କଟକଣା ଭିତରେ ଯଦି କଟକଣା କୋହଳ କରାଯିବ ବୋଲି ଆମେ ବହୁତ ଆଶା କରୁଛନ୍ତି ସରକାର କହିବେ। ଦେଖନ୍ତୁ, ଏ ଉତ୍କଟ ଚିନ୍ତାଧାରା, ଗୋଟେ 4 ଫୁଟିଆ ହେଲେ କରୋନା ହେବନି, 8 ଫୁଟ କି 9 ଫୁଟ କି 7 ଫୁଟ ହେଲେ କରୋନା ହେବ, ଏ ଚିନ୍ତାଧାରା ଉଦ୍ଭଟ ଚିନ୍ତାଧାରା ନନ୍ ଆପ୍ଲିକେସନ୍ ମାଇଣ୍ଡ କରିକି ଯିଏ ବି ପ୍ରଶାସନ କରିଛି ଯଦି ସବୁ ଖୋଲିଗଲା ତାହେଲେ କୋଭିଡ୍ କଟକଣା ଭିତରେ ପୂଜା କଲେ ଅସୁବିଧା କ'ଣ ଅଛି? ଲୋକ ସେମିତି ଲାଇନ୍ରେ ଆସିବେ, ଦୋକାନରେ ଯେମିତି ଯାଇ କିଣୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିବେ, ଗୋଟେ ପଟେ ଆସିବେ ଗୋଟେ ପଟେ ଯିବେ, କ'ଣ ପାଇଁ ବନ୍ଦ କରୁଛନ୍ତି? ଆମେ କାହାକୁ ବନ୍ଦ କରୁଛନ୍ତି? ତେଣୁ ଲୋକଙ୍କ ଭାବନା ସହିତ ଖେଳିବା ସରକାରଙ୍କର ଉଚିତ ନୁହଁ। ସରକାରମାନେ କିଏ? ଆମକୁ ତ ନେଇକି ସରକାର
ତେଣୁ ସିଏ କ'ଣ ପାଇଁ ଏମିତି କରୁଛନ୍ତି? ଯଦି ଛତ୍ରା ବଜାର ମୁଁ ଯାଉଛି ପରିବା କିଣିପାରୁଛି ଲାଇନ୍ରେ ଠିଆ ହେଇକି, ଦୋକାନରୁ ମାଲଗୋଦାମରୁ ସଉଦା କିଣିପାରୁଛି, ମିଠା ଦୋକାନରୁ ମିଠା କିଣିପାରୁଛି, ମୋ ପିଲାକୁ ମୁଁ ସ୍କୁଲ କଲେଜ ପଠାଇ ପାରୁଛି, ଟ୍ରାନ୍ସପୋର୍ଟ ଖୋଲା ଅଛି, ରେଲୱେ ଖୋଲା ଅଛି, ଫ୍ଲାଇଟ୍ ଖୋଲା ଅଛି, ତାହେଲେ ପୂଜାଟାକୁ କାହିଁ ବନ୍ଦ କରୁଛନ୍ତି? ମାନେ ଯିଏ ଆପଣଙ୍କ ଧାର୍ମିକ ଲୋକ କେବେ ଏମିତି କରିବନି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଯେ ଆପଣ ଏମିତି ବିଚାର କରନ୍ତୁ, ଲୋକଙ୍କ ଭାବନା ସହିତ ଖେଳନ୍ତୁ ନାହିଁ। ଲୋକ ଚୁପ୍କି ଅଛନ୍ତି, ଓଡ଼ିଶା ବହୁତ ଶାନ୍ତପ୍ରିୟ ଜାଗା ବୋଲି ଚଲୁଛି, ଅନେକ ଜାଗାରେ ଚଳନ୍ତା ନାହିଁ। ତେଣୁ ମୋର ଅନୁରୋଧ, ଏ ଉଦ୍ଭଟ ଚିନ୍ତାଧାରା ଦୂରେଇ ରୁହନ୍ତୁ, 4 ଫୁଟ୍ 3 ଫୁଟ୍ ଏ ଯେଉଁ ରେଷ୍ଟ୍ରିକ୍ସନ୍କୁ ଉଠାନ୍ତୁ ଏବଂ କୋଭିଡ୍ ନିୟମ କାନୁନ ମାନିକି ଲୋକଙ୍କୁ ଏଲାଉ କରନ୍ତୁ ପୂଜା କରିବା ପାଇଁ। ଧନ୍ୟବାଦ। ମଧ୍ୟ ଲଗାଯାଇଛି ଏହା କୁମ୍ଭୀର କୋଟାକୋଟି ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ମିଳିତ ଆମ ସହିତ ଅଛନ୍ତି ବିଜେପିର ଅନ୍ୟ ବରିଷ୍ଠ ନେତା ବା କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଆଲୋଚନା ବର୍ତ୍ତମାନ ହେଉଛି ଏବଂ 13 ତାରିଖରେ ଯେଉଁ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, କେତେ ଯୁକ୍ତିତ୍ୱ ଲାଗୁଛି ସରକାରଙ୍କର ଯେଉଁ ନିଷ୍ପତ୍ତି, ସରକାର ସେଥିରେ ଓହରିବେ ନା ନାହିଁ? ଅନ୍ୟପଟେ କଟକବାସୀଙ୍କ ଯେଉଁ ଭାବ ବେଗନା ରହିଛି, ତାହା ପ୍ରତି ସରକାର କେବେ ଦୃଷ୍ଟି ଦେବେ? ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କେବଳ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକତା ରହିଛି। ଏ ପୂଜାବିଧି ଇଏ ଏକ ଅସ୍ଥାୟୀ ମନ୍ଦିର, ଯଦି ସ୍ଥାୟୀ ମନ୍ଦିରରେ ଯାହା ନୀତିକାନ୍ତି ରହୁଛି ସେଭଳି ମଧ୍ୟ ଅସ୍ଥାୟୀ ମନ୍ଦିର ରହିବା ଉଚିତ। ଆଉ ଯଦି ସ୍ଥାୟୀ ମନ୍ଦିରରେ ବର୍ତ୍ତମାନ ସର୍ବସାଧାରଣଙ୍କ ପ୍ରବେଶ ଅଛି ଏବଂ ସୋସିଆଲ୍ ଡିଷ୍ଟାନ୍ସରେ ସେଠି ପ୍ରବେଶ କରିପାରୁଛନ୍ତି, ପୂଜାବିଧି କରିପାରୁଛନ୍ତି, ତାହେଲେ ସ୍ଥାୟୀ ମନ୍ଦିରରେ ଯଦି କୌଣସି ମୂର୍ତ୍ତିର ପରିବର୍ତ୍ତନ ଆବଶ୍ୟକତା ନାହିଁ, ଆଉ ଅସ୍ଥାୟୀ ମନ୍ଦିର ପାଇଁ ଏ ମୂର୍ତ୍ତିର ପରିବର୍ତ୍ତନ କରିବାର ଆବଶ୍ୟକତା କିଛି ନାହିଁ। ଆଉ ଲୋକମାନଙ୍କ ମନ ଭିତରେ ଯେଉଁ ସଂଶୟ ସୃଷ୍ଟି ହୋଇଛି, ଇଏ ବାସ୍ତବିକ ଯଥାର୍ଥତା ରହିଛି ଏଇଥିପାଇଁ ଯେ ଏହା ଭିତରେ କୌଣସି ଲଜିକ୍ ନାହିଁ ଯେ 4 ଫୁଟ୍ ହେଲେ ହେବ ନାହିଁ କିଛି ସମସ୍ୟା ଏବଂ 5 ଫୁଟ୍ ବା 7 ଫୁଟ୍ ହୋଇଗଲେ ସମସ୍ୟା ହେବ, ଏଇଟା କୌଣସି ପ୍ରକାରେ କୌଣସି ଯଥାର୍ଥତା ରହୁନି, ସର୍ବସାଧାରଣ ଏଇଟାକୁ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଆଜି ବିଜେପି ଯେଉଁ ଆଗକୁ ଆସିଛି କଟକ ନଗରରେ, ଏଇଥିପାଇଁ ସମସ୍ତଙ୍କର ଭାବବେଗକୁ ଆମେ ନିଜେ ପର୍ଯ୍ୟାଲୋଚନା କଲୁ ଏବଂ ଏଥିରେ ବହୁତ ଯଥାର୍ଥତା ରହିଛି। ଜଣେ ସ୍ଥାୟୀ ମନ୍ଦିରରେ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ସାଧାରଣତଃ ଯେକୌଣସି ମନ୍ଦିରରେ ଯେଉଁଭଳି ବ୍ୟବସ୍ଥା ଚାଲିଛି, ସେଇଭଳି ବ୍ୟବସ୍ଥା ମଧ୍ୟ ଅସ୍ଥାୟୀ ମନ୍ଦିର ଯେଉଁ ଦୁର୍ଗା ପୂଜା ହେଉଛି ସେ ଏକ ଅସ୍ଥାୟୀ ମନ୍ଦିର, ସେଠି ସେଇଭଳିଆ ଚାଲୁ। ଗୋଟିଏ ଉଦାହରଣ ମୁଁ କହିପାରେ, ଯଦି ଗୋଟିଏ ସ୍ଥାୟୀ ମନ୍ଦିର ସନ୍ନିକଟରେ ଗୋଟିଏ ଦୁର୍ଗା ପୂଜା ହେଉଛି, ସେଠି ସ୍ଥାୟୀ ମନ୍ଦିରରେ ଅବାଧ୍ୟ ପ୍ରବେଶ ହେବ, ସବୁ ପୂଜାବିଧି ହୋଇପାରିବ, ସବୁ ହୋଇପାରିବ। କିନ୍ତୁ ଏ ଅସ୍ଥାୟୀ ମନ୍ଦିର ଯେଉଁ ଦୁର୍ଗା ପୂଜା, ସେଠି ଏତେ ରେଷ୍ଟ୍ରିକ୍ସନ୍ କରାହେଲେ, ସଂଖ୍ୟାକୁ ଲିମିଟ୍ କରାଯିବ ଏବଂ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ୍ ତିଆରି କଲେ ଏ ପୂଜା, ସାମୟିକ ଯେଉଁ ପୂଜା, ସେଇଟା ନିଶ୍ଚିତ ବ୍ୟାଘାତ ହେବ। ହିନ୍ଦୁ ଧର୍ମ ପାଇଁ ଇଏ ଏକ ନିଶ୍ଚିତ ଶୁଭଙ୍କର ନୁହେଁ। ତେଣୁ କଷ୍ଟମ ଯାହା ଚାଲିଛି, ସେ କଷ୍ଟମକୁ ବର୍ତ୍ତମାନ ସମ୍ମାନ ଦେଇ ସରକାର ଏହାକୁ ସମ୍ମାନ ଦେଇ ଏହାକୁ ପରିବର୍ତ୍ତନ କରିବା ଦରକାର ଏବଂ ସମସ୍ତଙ୍କୁ ସୁଯୋଗ ଦେବା ଉଚିତ ଯେ ଯଥାବିଧି ପୂଜା ହେଉ, କିନ୍ତୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉ। ମ୍ୟାଡ଼ାମ୍, ଯେଉଁ କଥା କୁହାଯାଉଛି ଯେ ଅସ୍ଥାୟୀ ଭାବରେ ଯେତିକି ଯେହେତୁ ଦୁର୍ଗା ପୂଜା ପାଇଁ ପେଣ୍ଡାଲ ହେଉଛି, ବିଭିନ୍ନ ପ୍ରକାର ମଣ୍ଡପ ମଧ୍ୟ ହେଉଛି ଏବଂ ପୂଜା ମଧ୍ୟ କରାଯିବ, ଏତେ ଲାଗୁଛି କି ସରକାର ଯେଉଁ କଟକଣା ସବୁ ଲଗାଉଛନ୍ତି, ବିନା ଲଜିକରେ ଏସବୁ କଟକଣା ଲଗାଇ ଦେଉଛି, ଯାହାର ଯଥାର୍ଥ ମଧ୍ୟ କିଛି ରହିବାର? ନିଶ୍ଚିତ ଭାବରେ ସରକାର ବିନା ଲଜିକରେ ହିଁ କରୁଛନ୍ତି, କାହିଁକି ନା ଯେଉଁ କୋଭିଡ଼ କଟକଣା ଯେହେତୁ ସବୁ ସ୍ତରରେ ଉଠିଯାଇଛି, ମନ୍ଦିର ଦୁର୍ଗାଙ୍କ ପାଖରେ କାହିଁକି କୋଭିଡ଼ କଟକଣା ଲାଗିବ? 4 ଫୁଟ୍ 7 ଫୁଟ୍ ଭିତରେ ଡିଫରେନ୍ସ କ'ଣ ଆସିବ? 4 ଫୁଟ୍ 7 ଫୁଟ୍ ଭିତରେ କୋଭିଡ଼ ତ ହୋଇଯିବନି ଲୋକଙ୍କୁ? ଲୋକଙ୍କର ଭାବାବେଗର କଥା ଅଛି, ମାଆଙ୍କୁ ଦର୍ଶନ କରିବେ, ବର୍ଷକୁ ଥରେ ଦର୍ଶନ କରିବେ ଅପେକ୍ଷା କରିଛନ୍ତି, ବରଂ ମାଆଙ୍କୁ ଦର୍ଶନ କଲେ କୋଭିଡ଼ ଚାଲିଯାଇପାରେ ଲୋକଙ୍କର ଏ ବିଶ୍ୱାସ। ଯାହା ବିପତ୍ତି ଆସିଛି ସମାଜ ଉପରେ, ମାଆ ନିଶ୍ଚିନ୍ତ ସମାଜକୁ ରକ୍ଷା କରିବେ, ଏଇ ବିଶ୍ୱାସରେ ଲୋକ ପୂଜା କରିବେ। ତେଣୁ ଲୋକ ଏଇ ଯେଉଁ ସରକାର ବନ୍ଦ କରିଛନ୍ତି 4 ଫୁଟ୍ରେ ହିଁ ଦୁର୍ଗା ହେବେ, ଗତ ବର୍ଷ ଠିକ୍ ଥିଲା, ଲୋକମାନେ ମାନି ନେଉଥିଲେ, କାରଣ କୋଭିଡ଼ ବହୁତ ଜୋରରେ ଥିଲା, କଟକଣା ମଧ୍ୟରେ ଲୋକ ଚଳୁଥିଲେ, ଏ ଜିନିଷ ଏ ବିଶ୍ୱାସ ସେମାନେ ରଖିଥିଲେ ଯେ ହୁଏତ ଗହଳି ହୋଇପାରେ, କୋଭିଡ଼ ବଢ଼ିପାରେ, ସରକାର ନିୟନ୍ତ୍ରଣ କରିନପାରନ୍ତି। ତେଣୁ ସରକାର ପ୍ରଶାସନ ସାଙ୍ଗରେ ସହଯୋଗ କରି ଲୋକଙ୍କର ସମର୍ଥନ ଥିଲା, କିନ୍ତୁ ଏଥର ତ ସବୁ କଟକଣା ହଟାଇ ଦିଆହେଇଛି, କୋଭିଡ଼ କଟକଣା ନିୟମ ମାନି ଲୋକମାନେ କାହିଁକି ଦର୍ଶନ କରିବେନି? ପ୍ରତି ମନ୍ଦିର ଯେତେବେଳେ ଖୋଲା ହେଇଛି କୋଭିଡ଼ ନିୟମ ଭିତରେ, ତେଣୁ ଦୁର୍ଗା ମଣ୍ଡପକୁ କାହିଁକି ବାରଣ କରାଯାଉଛି ଲୋକମାନଙ୍କୁ? ତେଣୁ ଏଇଟା ବିନା ଲଜିକରେ କରାଯାଉଛି, ଏଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆଗକୁ କରିବ। ତେଣୁ ସରକାର ଉପରେ ବିଚାର କରନ୍ତୁ, କାରଣ ଆଗାମୀ ଦିନରେ ଆମେ ଯେଉଁ ଡାକରା ଦେଇଛୁ କଟକ ବନ୍ଦ ଡାକରା, ନିଶ୍ଚିନ୍ତ ଭାବରେ ଏହା ସଫଳ କରାଇବୁ ବୋଲି ଆଶା।
ନିମା ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ବିଭିନ୍ନ ଯେଉଁ କଥାବାର୍ତ୍ତା ଯେଉଁ କହୁଛନ୍ତି କାହିଁକି କଟକବାସୀଙ୍କ ଯେଉଁ ଭାବକୁ ନେଇକି ଏହା ଅଧିକ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି କିପରି ଭାବରେ ଦୁର୍ଗା ପୂଜା ସଠିକ୍ ଭାବରେ କରାଯାଉ ଏବଂ କୋଭିଡ଼ କଟକଣା ମଧ୍ୟ ଯେଉଁ ଲଗାଯାଉଛି ଯେଉଁ ଖାସ କରି 4 ଫୁଟ ତଳକୁ ଯେଉଁ ମୂର୍ତ୍ତି କଥା କୁହାଯାଉଛି ବା ଯେଉଁ ପର୍ଦ୍ଦା ଭିତରେ ପୂଜା ପର୍ବଣ ବା ରୀତିନୀତି କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ତାହା କୋଟା ପୋଠି କୁଠାରଘାତ ବର୍ତ୍ତମାନ କରୁଛି ଆସ୍ଥା ପ୍ରତି ମଧ୍ୟ କୁଠାରଘାତ କରୁଛି ପ୍ରତିକ୍ରିୟା ଟିକେ ନେବା କି ଯେଉଁ ଅଭିଯୋଗ ସେମାନେ କରୁଛନ୍ତି କି 4 ଫୁଟ ଏବଂ 8 ଫୁଟ ମୂର୍ତ୍ତି ଭିତରେ ଫରକ କ'ଣ ରହିଛି? 4 ଫୁଟର କଲେ କରୋନା ହେବନି, 8 ଫୁଟର କଲେ କରୋନା ହେବ, ତ ଏଇ ନେଇ ବିଜେପିର ପଦକ୍ଷେପ କ'ଣ? ବନ୍ଦ ଡାକରା ଦେଇଦେଲେ ବା ଆନ୍ଦୋଳନକୁ ଓହ୍ଲେଇଲେ କ'ଣ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ କି? ଗୋଟେ ଚାପ ପଡ଼ିବ କି? ସମୀର ଦେଙ୍କର ପ୍ରତିକ୍ରିୟା ଆମେ ନେଇପାରିବା କି ବାବଦରେ? ନିହାତି ଭାବରେ ନିର୍ମା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପୁଣି ଥରେ ଯିବା ଆମେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ଦେଙ୍କ ପାଖକୁ। ଦାଦା, ଯେଉଁ କଥା କୁହାଯାଉଛି ଯେଉଁ 4 ଫୁଟ ତଳକୁ ଯେଉଁ ମୂର୍ତ୍ତି କଥା ସରକାର କହୁଛନ୍ତି ଯେ କରୋନା ହେବ ବା 4 ଫୁଟ ଉପରକୁ ମୂର୍ତ୍ତି କଲେ କରୋନା ମଧ୍ୟ ହେବ, 4 ଫୁଟ ଯଦି ଉର୍ଦ୍ଧ୍ୱ ମୂର୍ତ୍ତି କରିବେ, କିନ୍ତୁ ଯେଉଁ ଏଇ ଯେଉଁ ଲଜିକ୍ ଯେଉଁ ସରକାର ଦେଉଛନ୍ତି, ଏ ଲଜିକ୍ କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? ଏ ଉଦ୍ଭଟ ଚିନ୍ତାଧାରା ସରକାରଙ୍କର, ମୂର୍ତ୍ତି 4 ଫୁଟ ହେଲେ କରୋନା ହେବ ନାହିଁ, ଭବ୍ୟ ମୂର୍ତ୍ତି ହେଲେ କରୋନା ହେବ, ଇଏ ହେଉଛି ସରକାରଙ୍କର ଅଦ୍ଭୁତ ଚିନ୍ତାଧାରା। ତେଣୁ ଏଥିରେ ସମସ୍ତଙ୍କ ମନରେ ସେଇ ଟିକେ ଦୁଃଖ ଅଛି ଯେ ସରକାର ଏକଥା ବୁଝୁନାହାନ୍ତି। ତେଣୁ ଭବ୍ୟ ମୂର୍ତ୍ତି କରିବା ପାଇଁ ସରକାର ସୁଯୋଗ ଦିଅନ୍ତୁ, ଯେପରି ବିଗତ ଦିନରେ ହେଇଆସୁଛି ସେପରି ଦିଅନ୍ତୁ। ବହୁତ ସୁନା ଅଳଙ୍କାର ଆମେ ସବୁ ମାଆଙ୍କର ଥୁଆ ହେଇଛି, ତାକୁ ଆମେ ଲଗେଇବୁ, ମାଆଙ୍କୁ ଦର୍ଶନ କରିବୁ, ମାଆ 4 ଦିନ ପାଇଁ ଆସିବେ, ଆମକୁ ସମସ୍ତଙ୍କୁ ଦର୍ଶନ ଦେବେ, ଆମର ଆମେ ସବୁ ତାଙ୍କର ଆମ ମନ କଥା ଖୋଲିକରି କହୁ ମାଆଙ୍କୁ, ଆମେ ବିଦାୟ ପର୍ଯ୍ୟନ୍ତ ମାଆଙ୍କ ସାଙ୍ଗରେ ରହୁ। ଏବଂ ଇଏ ଏକ ବହୁତ ପୁରୁଣା ପୂଜା, ତେଣୁ କଲିକତାର ପୂଜା ଏବଂ କଟକ ପୂଜା ତାଠୁ ଅଧିକା। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ପୂଜାକୁ ନିଶ୍ଚିତ ଭାବରେ ସରକାର ପୁନର୍ବିଚାର କରୁ ଏବଂ ଏ ମାନେ ଯେଉଁ କଟକଣା ଜାରି କରିଛନ୍ତି ତାଙ୍କୁ ଓହରି ଯାଆନ୍ତୁ, ସେଥିରେ ମୋଟେ 4 ନାହିଁ, ସମ୍ପୂର୍ଣ୍ଣ ମୂର୍ତ୍ତି ହେବ, ଆମେ ସମ୍ପୂର୍ଣ୍ଣ ଦର୍ଶନ କରିବୁ। ବନ୍ଦ ଡାକରାର ପ୍ରଭାବ କେତେ ପଡ଼ିବ, ଚାପରେ ରହିବେ କି ସରକାର? ଏନେଇ ସମିତି କ'ଣ ରଖିବେ ପ୍ରତିକ୍ରିୟା? କିନ୍ତୁ ପୂଜା କରିବା ପାଇଁ ଏବଂ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯେଉଁ ଆପଣଙ୍କର ଯେଉଁ ଆନ୍ଦୋଳନ କରିବା ପାଇଁ ଯେଉଁ ଚେତାବନୀ ବର୍ତ୍ତମାନ ଦେଇଛନ୍ତି, ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ନିଷ୍ପତ୍ତି ଓହରି ପାରନ୍ତି ବୋଲି ଭାବୁଛନ୍ତି? ଦେଖନ୍ତୁ, ସରକାର କ'ଣ ନିଷ୍ପତ୍ତି ନେବେ, ନେବାର ଥିଲେ ବହୁତ ଦିନ ହେଲା ନେଇସାରନ୍ତେ। ଏବେ ଆଜି ପର୍ଯ୍ୟନ୍ତ ପୂଜା କମିଟିର ନିଷ୍ପତ୍ତିକୁ ସରକାର ମାନୁଥିଲେ, ଏବେ କାହିଁ ସରକାର ପୂଜା କମିଟି ନିଷ୍ପତ୍ତିକୁ ମାନୁନାହାନ୍ତି? ତେଣୁ ସରକାର ଯେଉଁ ଟାଳଟୁଳ ନୀତି ରଖିଛନ୍ତି ତୁରନ୍ତ ତା'ର ପ୍ରତ୍ୟାହାର କରନ୍ତୁ, ପୂଜା କମିଟିଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ମାନନ୍ତୁ, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକୁ ମଧ୍ୟ ସେଥିରେ ସହମତିର ସହିତ ଗ୍ରହଣ କରନ୍ତୁ, ନଚେତ ସରକାର କାଲି ସକାଳେ ନିଶ୍ଚୟ ଅସୁବିଧାରେ ପଡ଼ିବେ, କଟକ ବନ୍ଦ ନିଶ୍ଚୟ ହେବ, ଏ କଥା ଆମେ ଆଜି ଚେତାବନୀ ଦେଉଛୁ। ନଗର ସଭାପତି ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଯେଉଁ କଥା କହୁଛି ଶ୍ରୀଯୁକ୍ତ ବଳୁ, ଯେଉଁ ଲଜିକ୍ କଥା ସରକାର କହୁଛନ୍ତି, ସେ 4 ଫୁଟ ମୂର୍ତ୍ତି କଥା କୁହନ୍ତୁ, ପର୍ଦ୍ଦା ଭିତରେ ପୂଜା ମଧ୍ୟ କରିବା କଥା କୁହନ୍ତୁ, ଏସବୁ ଯେହେତୁ ହଜାର ହଜାର ବର୍ଷ ସହର ଐତିହାସିକ ରହିଛି, ଇତିହାସ ରହିଛି, ଦୁର୍ଗା ପୂଜା ସହିତ ଜଡ଼ିତ ରହିଛି କଟକ ସହର ଦଶହରାକୁ ନେଇକି, ତ ଏହାରି ଭିତରେ ଯେତେବେଳେ ଏଭଳି ଭାବରେ କଟକଣା ଲାଗୁଛି, ଯେତେବେଳେ ସବୁ ଉପରେ କଟକଣା କୋହଳ କରାଯାଉଛି, ଏହା କେଉଁଠି କୁଠାଘାତ ବୋଲି ଲାଗୁନି ସହରବାସୀଙ୍କ ଭିତରେ? କଟକକୁ ସୁରହୀନ କରିବା ପାଇଁ ଏ ସରକାରଙ୍କର ଷଡ଼ଯନ୍ତ୍ର ଦୀର୍ଘ 20 ବର୍ଷ ହେଲା ଚାଲିଛି। ତାକୁ ଆମର ବରିଷ୍ଠ ନେତା ସମୀର ଦେ ଥିଲାବେଳେ ମୁକାବିଲା କରୁଥିଲେ, ବର୍ତ୍ତମାନ ସେମାନେ ଏକପାଖିଆ ହୋଇକି ଚଲେଇଛନ୍ତି। ପୂର୍ବ ଭାରତରେ 2ଟି ଜାଗାରେ ପ୍ରସିଦ୍ଧ ପୂଜା ହୁଏ, ଗୋଟିଏ କଲିକତା, ଗୋଟିଏ କଟକ। କଲିକତାରେ ଯେମିତି ଦମନ ନୀତି ମମତା ସରକାର କରିଛି, ଇଏ ସେହି ଢାଞ୍ଚାରେ ଆରମ୍ଭ କରିଛନ୍ତି। ଇଏ ଦମନ ନୀତି ଚଳିବ ନାହିଁ, ଦମନ ନୀତି ସମୀର ଦେ ପ୍ରତିକ୍ରିୟା ଦେଉଛନ୍ତି କି ସରକାର ଯଦି ନିଷ୍ପତ୍ତିରେ ପରିବର୍ତ୍ତନ କରିଥାନ୍ତେ ତାହେଲେ କେବେଠାରୁ କରିସାରନ୍ତେଣି, ଏଭଳି ଟାଳଟୁଣ ନୀତି ଆପଣେଇ ନେଇଥାନ୍ତେ, ତାହେଲେ ଏ ବନ୍ଦ ଡାକରା ଦେବାର ପଛର କାରଣ କ'ଣ? କାହିଁକି ତାହେଲେ ବନ୍ଦ ଡାକରା ଦିଆଯାଉଛି? ଯଦି ଜଣା ଅଛି ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିବେନି, ତାହେଲେ ବନ୍ଦ ଡାକରାର କାରଣ କ'ଣ? ଏ ପାଖଆଖର ପ୍ରାୟ 1 କୋଟି ଲୋକ ଦୁର୍ଗା ପୂଜା ସମୟରେ ଯିବା ଆସିବା କରିଥାନ୍ତି, କାରବାର ମଧ୍ୟ ହୋଇଥାଏ, ଇଏ ଗୋଟେ ବଡ଼ ଆୟର ମାଧ୍ୟମ, ମଧ୍ୟ ଆର୍ଥିକ ଲାଭ ମଧ୍ୟ କଟକ ବ୍ୟବସାୟୀମାନଙ୍କର ହୋଇଥାଏ। ତେଣୁ ଜାଣିଶୁଣି କଟକରେ କରୋନାରେ 1.5 ବର୍ଷ କାଳ ସମସ୍ତ ବ୍ୟବସ୍ଥା ଧ୍ୱସ୍ତ ହୋଇସାରିଥିଲା ବେଳେ ସମସ୍ତେ ଅନେଇକି ରହିଛନ୍ତି, ଆର୍ଥିକ ଦୃଷ୍ଟିରୁ ବି ଲାଭବାନ ହେବେ, ମାଆଙ୍କର ବି ପୂଜା ହେବ, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଲାଭବାନ ହେବେ, ସେ ଲାଭବାନଟାକୁ ଏମାନଙ୍କ ଦେହରେ ଯାଉନାହିଁ। ଇଏ ବି ଯିଏ କଟକର ନେତୃତ୍ୱ ନେଉଛନ୍ତି ଏମାନେ ତ ବୁଝିନାହାନ୍ତି, ମନ୍ଦିର ଭଙ୍ଗା ହେଲା ବେଳେ ତଟସ୍ଥ ହୋଇ ଦେଖୁଥିଲେ, ସବୁ କଟକ ବିରୋଧୀ କାମଗୁଡ଼ାକ ଇଏ ନେତୃତ୍ୱମାନେ କରିଛନ୍ତି। ସେ ମୁକିମ ଭାଇ ହୁଅନ୍ତୁ, ଦେବାଶିଷ ଭାଇ ହୁଅନ୍ତୁ, ସେ ସୁଭାଷ ସିଂ ହୁଅନ୍ତୁ, ସେ ଅରିନ୍ଦମ ଭାଇ ହୁଅନ୍ତୁ, ଏମାନେ କେହି କଟକ ପରମ୍ପରା ସହିତ ଜଡ଼ିତ ହୋଇ କିଛି କରିନାହାନ୍ତି।
କଟକ ବିରୋଧୀ କିନ୍ତୁ କଟିକିଆର ଜବାବ ଦେବ। କଟିକିଆ ଭାଇମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସଶକ୍ତ ଭାବେ ଛିଡ଼ା ହୋଇଛି। ତାର ଏକ ଏକ ଦାବିକୁ କଟକର ଭାରତୀୟ ଜନତା ପାର୍ଟି ସଂଘର୍ଷ କରି ଆଦାୟ କରିବ, ଏ ନିଷ୍ପତ୍ତି ହୋଇଛି। ମଧ୍ୟ ପୂର୍ବତନ ସଭାପତି ଅଛନ୍ତି ଲକ୍ଷ୍ମୀଧର ପ୍ରଧାନ, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଯେଉଁ କଥା କୁହାଯାଉଛି ଆପଣମାନେ ଚାପ ପକାଇବା ପାଇଁ ଚେଷ୍ଟା କରିବେ ଯେଉଁ 13 ତାରିଖ ଦିନ, ଦେଖୁଛି ସରକାର ସେଥିରେ ନିଷ୍ପତ୍ତି ଓହରି ପାରନ୍ତି ବୋଲି କହୁଛନ୍ତି? ସରକାର ତାଙ୍କର ନିଷ୍ପତ୍ତିରୁ ନିଶ୍ଚିତ ଭାବରେ ଓହରିବେ। କଟକ ସହର ଭାଇଚାରାର ସହର, କଟକ ସହରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାହିବସ୍ତିର ଯୁବ ସମାଜ, କଟକ ସହରର ଖୋଦ କଟିକିଆ ଭାଇମାନେ, ଶିକ୍ଷିତ ଯୁବ ସମାଜ ଆଜି ଏକତ୍ରିତ ହେଲେଣି। ସରକାରଙ୍କର ଏ ମନମୁଖୀ ଯେଉଁ ତାଙ୍କର ମନମୁଖୀ ତାଙ୍କର ଯୋଜନା କରିଛନ୍ତି କଟକକୁ ଶ୍ରୀହୀନ କରିବା ପାଇଁ ଏବଂ କଟକ ସହରର ପାର୍ବଣକୁ ପୁରାପୁରି ପଣ୍ଡୁ କରିଦେବା ପାଇଁ, ସେଥିପାଇଁ ଆଜି କଟିକିଆ ଏକତ୍ରିତ ହୋଇଛନ୍ତି। ଆର ଉଚିତ ଜବାବ ଆମେ ଆଗାମୀ ଦିନରେ ଦେବୁ। ଆମର ବରିଷ୍ଠ ନେତାମାନେ ଯେଉଁ କହିସାରିଲେଣି ଯେ ଆଗାମୀ ସେପ୍ଟେମ୍ବର 13 କଟକ ବନ୍ଦ, ଖାଲି କଟକ ବନ୍ଦ କଲେ ସରକାର ସଚେତନ ହେବେ ନାହିଁ, କାରଣ ସରକାର ବର୍ତ୍ତମାନ ଦୀର୍ଘ 21 ବର୍ଷ ଶାସନରେ ସେ ପୁରା ଏକଦମ ଗାଡ଼ୁଆ ପାଲଟି ଯାଇଛନ୍ତି। ତେଣୁ ସରକାରଙ୍କୁ ପୁରାପୁରି ଭାବରେ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ, ପ୍ରତ୍ୟେକ ଯୁବ ସମାଜ, କଟକର କ୍ଲବ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକତ୍ରିତ ଭାବରେ ଆମେ ରାସ୍ତା ରାଜରାସ୍ତାକୁ ଓହ୍ଲାଇବୁ। ସରକାରଙ୍କର ଏହି ନିଷ୍ପତ୍ତିକୁ ଆମେ ଦୃଢ଼ ନିନ୍ଦା କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଟିକିଆଙ୍କ ସ୍ୱାର୍ଥ ଦୃଷ୍ଟିରୁ କଟକ ସହରର ସ୍ୱାଭିମାନ ଏବଂ କଟକ ସହରର ଆମର ଯେଉଁ ସମ୍ମାନକୁ ରକ୍ଷା କରିବା ପାଇଁ ସମସ୍ତେ ଆମେ ଏକାଠି ହୋଇ ଲଢ଼ିବା। ନୀଳିମା, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ବିଜେପିର ଅନେକ ବରିଷ୍ଠ ନେତାମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେ ସିଧାସଳଖ ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି, ସରକାର ଯଦି ତାକୁ ନିଷ୍ପତ୍ତିରେ ନ ହୁଅନ୍ତି ସେମାନେ 13 ତାରିଖରେ ଯେଉଁ କଟକ ବନ୍ଦ ଡାକରା ଦେଇଛନ୍ତି ତାହାକୁ ନେଇକି ସେମାନେ ଚାପ ପକାଇବା ପାଇଁ ଚେଷ୍ଟା କରିବେ, ଏବଂ କିପରି ଭାବରେ କେବଳ ବିଜେପି ନୁହେଁ ଅନେକ ସାମାଜିକ ସଂଗଠନକୁ ମଧ୍ୟ ଏକତ୍ରିତ କରାଯିବ, ଅନେକ ଯୁବ ସମାଜକୁ ମଧ୍ୟ ଏକାଠି କରାଯିବ, ଏବଂ ତା ସହିତ ଅନେକ କଟକବାସୀ ସମସ୍ତେ ଏକାଠି ହୋଇକି ସେ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ। କାରଣ କରୋନା ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଯେଉଁ ନିଷ୍ପତ୍ତି ନିଆଯାଇଛି କି 4 ଫୁଟ ମୂର୍ତ୍ତି ଉଚ୍ଚତା ହେଉ ବା ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା ହେଉ, ଏ ନିଷ୍ପତ୍ତି କେତେ ଦୂର ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି ନା ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରହୁଛନ୍ତି, ତା ଉପରେ ରହିବ ନଜର। ଧନ୍ୟବାଦ ଇମ୍ରାନ୍, ଏ ଦେଖିଲେ ଆମ ପ୍ରତିନିଧି ଇମ୍ରାନ୍ ଖାନ୍। ସମୟ ଅଛି ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖିବା, ନମସ୍କାର।